ମହାକାଳପଡ଼ାର ବିଭିନ୍ନ ସ୍ଥାନରେ ପାଳିତ ହେଲା ସାଧାରଣତନ୍ତ୍ର ଦିବସ ପଞ୍ଚସ୍ତରୀତମ ସାଧାରଣତନ୍ତ୍ର ଦିବସ ଅବସରରେ ମହାକାଳପଡ଼ା ବ୍ଲକ୍ ଅଧୀନ ବିଭିନ୍ନ ସରକାରୀ ବେସରକାରୀ ବ୍ୟବସାୟିକ ପ୍ରତିଷ୍ଠାନ ଓ ରାଜନୈତିକ ଦଳର ଦଳୀୟ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ହୋଇଛି ମହାକାଳପଡ଼ା ତହସିଲ ବ୍ଲକ୍ ଆଇସିଟିଏସ୍ କାର୍ଯ୍ୟାଳୟ ଦୁଇ ବନାଞ୍ଚଳ କାର୍ଯ୍ୟାଳୟ ବ୍ଲକ୍ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆର୍ଡି ଆର୍ଏନ୍ ବି ଏବଂ ସାଲାଇନ୍ ଉପଖଣ୍ଡ କାର୍ଯ୍ୟାଳୟ ଏବଂ ଚବିଶ ଗୋଟି ପାକ୍ସ ସଦର ମହାକାଳପଡ଼ା ଥାନା ଜମ୍ଭୁ ଓ ତନ୍ତିଆପାଳ ସାମୁଦ୍ରିକ ଥାନା ସହିତ ସମସ୍ତ ପ୍ରାଥମିକ ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ମହାବିଦ୍ୟାଳୟଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ ହୋଇଛି ବ୍ଲକ୍ରେ ଅଧ୍ୟକ୍ଷା କଳ୍ପନା ରାଉତ ଆର୍ଡି ଯନ୍ତ୍ରୀ ଜ୍ଞାନ ଦାସ ଆର୍ ଆନ୍ ବି ଉପଖଣ୍ଡ ଅଧିକାରୀ ଦୈତାରୀ ଟୁଡୁ ବ୍ଲକ ଶିକ୍ଷାଧିକାରୀ ତନ୍ମୟ କୁମାର ବେଉରା ମହାକାଳପଡ଼ା ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ତନ୍ତିଆପାଳ ଥାନାଧିକାରୀ ସଞ୍ଜୟ କୁମାର ମଲ୍ଲିକ ଗହିରମଥା ରେଞ୍ଜର ପ୍ରଦୋଷ କୁମାର ମହାରଣା ମହାକାଳପଡ଼ା ରେଞ୍ଜର କାର୍ତ୍ତିକ ଛତ୍ର ଖଣ୍ଡେଇ ଏବଂ ମହାକାଳପଡ଼ା ପାକ୍ସର ଉପସଭାପତି ସଞ୍ଜୟ କୁମାର ଜେନାହାତି କାର୍ଯ୍ୟାଳୟରେ ଉପସ୍ଥିତ ରହି ସହଯୋଗୀ କର୍ମଚାରୀମାନଙ୍କ ସହିତ ପତାକା ଉତ୍ତୋଳନ କରିଛନ୍ତି ଜାତୀୟ ସଙ୍ଗୀତ ଗାନ କରିବା ସହିତ ଦେଶ ମାତୃକାର ଜୟଗାନ କରିଛନ୍ତି ବିଶେଷ କରି ସ୍ୱାଧୀନତା ସଂଗ୍ରାମର ବୀରପୁରୁଷମାନଙ୍କର ଜୟଗାଥା କରିଥିବାର ଦେଖିବାକୁ ମିଳିଛି ব্যুরো রিপোর্ট ওড়িশা প্লাস প্লাস খাবার